ଏଇଟା ଆଜି ବହୁତ ଗର୍ବର ଦିନ, ଯେନ୍ ଦିନ କି ଆଜି ଓଡ଼ିଶା ଇତିହାସର ଯେନ୍ ହିନ୍ଦୀ ଭର୍ସନ୍ ବହିଟା ମାନ୍ୟ ପ୍ରଧାନମନ୍ତ୍ରୀ ଜୀଙ୍କର ହାତରେ ଆଜି ଯେନ୍ ଉନ୍ମୋଚନ ହେଇଛେ, ନିଶ୍ଚୟ ଆମର ଓଡ଼ିଶା ରାଜ୍ୟର ଯେନ୍ ଇତିହାସ ଗୌରବକୁ ଆଜି ଦେଶ ଯେନ୍ ହିନ୍ଦୀ ଭାଷୀ ଯାହା ବି ଆମର ଭାରତୀୟ ଅଛନ୍ତି, ଭାରତୀୟ ବାହାରେ ଯାହା ବି ଅଛନ୍ତି ସମସ୍ତେ ସେ ବହି ମାଧ୍ୟମରେ ଆମର ଓଡ଼ିଶାର ଗୌରବଗାଥାକୁ ଜାଣିପାରିବେ। ତାନୁ ବଡ଼ କିଛି ଗର୍ବ ଖୁସିର କଥା ନାହିଁ। ତ ଆଜି ସେଥିପାଇଁ ଆମକୁ ସୁଯୋଗ ଦେଇଥିବାରୁ ମାତା ଫାଉଣ୍ଡେସନ୍, ଭର୍ତ୍ତୃହରି ମାତାଜୀ, ସେମାନେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛେଁ। ଏ ବିକାଶ ଅନୁଷ୍ଠାନରେ ଆଜି ବରଗଡ଼ର ଇଣ୍ଟେଲେକ୍ଚୁଆଲ ସାଙ୍ଗେ ମିଶିକି ଆଜି ବିକାଶ ଛାତ୍ରଛାତ୍ରୀମାନେ ଆଜି ତାକୁ ଲାଇଭ୍ ଟେଲିକାଷ୍ଟ ଦେଖିପାରିଲେ। ନିଶ୍ଚୟ ଏଇଟା ଆମର ଆସନ୍ତା ପିଢ଼ିମାନଙ୍କୁ ଏଇଟା ଗୋଟେ ପ୍ରେରଣାଦାୟକର ଆଜି କାର୍ଯ୍ୟକ୍ରମ ଗୋଟେ ଆଜି ବିକାଶ ସମ୍ପନ୍ନ ହୋଇଛି। ଆଜି 9 ଏପ୍ରିଲ ଏକ ଐତିହାସିକ ଦିନ, ଇତିହାସ ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଇତିହାସ ହିଁ ଜରୁରୀ। ଆଜି ପ୍ରଧାନମନ୍ତ୍ରୀ ନିଜେ ଏ କଥା କହିଲେ। ଆଉ ଯେଉଁ ଇତିହାସର ଆଜି ଓଡ଼ିଶା ଇତିହାସର ହିନ୍ଦୀରେ ଆଜି ଯେଉଁ ହେଲା ଅନୁବାଦ ହୋଇକିରି ହେଲା, ସେଇଟା ପ୍ରଧାନମନ୍ତ୍ରୀ ନିଜେ ଆଜି ତାକୁ ଉନ୍ମୋଚନ କଲେ। ଏବଂ ଓଡ଼ିଶା ଇତିହାସ ବାବଦରେ ଯେଉଁ ଲୋକ କମ୍ ଲୋକ ଜାଣିଥିଲେ, ସେଇଟାକୁ ଆଜି ପୁରା ହିନ୍ଦୀ ଭାଷାଭାଷୀ ଲୋକ ବି ଜାଣିବାକୁ ସୁଯୋଗ ପାଇଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ଦିନ। ଆଗାମୀ ଦିନରେ ଯେଉଁ ଓଡ଼ିଶାର ବୀରତ୍ୱ ଗାଥା ସଂସ୍କୃତି ଅଛି, ଏଇଟା ଆଗାମୀ ପିଢ଼ି ଏଠାରେ ସୁଯୋଗ ନେଇପାରିବେ। ଆଉ ବହୁତ ଆଜି ଐତିହାସିକ ଦିନ, ଆମେ ବହୁତ ଖୁସି ଆଜି ସମସ୍ତେ ଆଜି ବରଗଡ଼ର ଆଜି ନାଗରିକମାନେ ଏଠି ଉପସ୍ଥିତ ଥିଲୁ, ବହୁତ ଖୁସି ଏବଂ ଜାଣିବାକୁ ପାଇଲୁ। ଏବଂ ଯେଉଁ ଓଡ଼ିଶା ଇତିହାସରେ ଆଜି କଥା ଆସିଲା, ପଶ୍ଚିମ ଓଡ଼ିଶାର କଥା ବି ଆସିଲା, ଏଠିକାର ଯେଉଁ ସଂସ୍କୃତିର କଥା ଆସିଲା, ଏବଂ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଯେଉଁ ପର୍ଯ୍ୟନ୍ତ ପୂର୍ବ ଓଡ଼ିଶାର ଏବଂ ପଶ୍ଚିମ ପୂର୍ବ ଭାରତ ଏବଂ ପଶ୍ଚିମ ଭାରତ ସମତୁଲ ନ ହେବ, ଭାରତର ବିକାଶ ହେବ ନାହିଁ, ସେ ଦିଗରେ ପ୍ରଧାନମନ୍ତ୍ରୀ ତାଙ୍କର ଅନବରତ ପ୍ରୟାସ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଓଡ଼ିଶା, ବଙ୍ଗଲା, ବିହାର ଏହାର ଆଗକୁ ଯିବ, ଏଇଟା ପ୍ରଧାନମନ୍ତ୍ରୀ ବାର୍ତ୍ତାରୁ ଆଜି ଆମେମାନେ ଠିକ୍ସେ ଜାଣିପାରିଲା। ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ ଇଚ୍ଛା ଶକ୍ତିର କଥା। ଯିଏ ବୁଝିଛି ଯେ ଇତିହାସକୁ ଯଦି ଆମେ ନ ଜାଣିଲା ତାହେଲେ ନୂତନ ପିଢ଼ି ଆକୁ ଯାଇପାରିବେନି, ଏ କଥା ଯିଏ ବୁଝିଛି ସେ ନିଶ୍ଚୟ ତାର ଇଚ୍ଛାଶକ୍ତି ପ୍ରକାଶ କରିବ। ଓଡ଼ିଶାର ଯେଉଁ ବୀରମାନେ ଥିଲେ, ଯେଉଁମାନେ ଇଂରେଜରୁ ଆମକୁ ଇଂରେଜ ଶାସନରୁ ମୁକ୍ତ କରିଥିଲେ, ଯେଉଁମାନେ ମୋଗଲ ଶାସନରୁ ମୁକ୍ତ କରିଥିଲେ, ତାଙ୍କର ଯଦି ଇତିହାସ ଜଣା ନାହିଁ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ପରିବାରରୁ 5-5 ଜଣ ସହିଦ ହୋଇଥିଲେ, ଏ ଇତିହାସ ଯଦି ଆଗାମୀ ପିଢ଼ି ନ ଜାଣିବ ତାହେଲେ ସେ କେମିତି କରି ମା ମାଟି ପାଇଁ କାମ କରିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆଦିବାସୀ ଜନଜାତି ରହିଛି ସେମାନଙ୍କର ଗୋଟେ ବିଲ୍ ଗାଥା ରହିଛି, ଇଂରେଜ ସରକାରଙ୍କ ପ୍ରତି ଯେଉଁ ସେମାନେ ଆନ୍ଦୋଳନ କରିଥିଲେ, ସେଇଟା ତାକୁ ନେଇକି କହିଲେ ଯେ ଗୋଟେ ମ୍ୟୁଜିୟମ ତିଆରି କରାଯିବ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ନାହିଁ, ସବୁ ଯେତେ ବି ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଭାରତବର୍ଷରେ ଯେତେ ବି ଆଦିବାସୀ ଅଛନ୍ତି ସବୁ ସଂଗ୍ରାମ କରିଛନ୍ତି, କିଛି ତାଙ୍କର ସମସ୍ତ ଲୁଟ୍ ହୋଇଯାଇଛି, ତାପରେ ସଂଗ୍ରାମ କରିଛନ୍ତି। ଆମର ବି ଘେସର ଯେଉଁ ଜମିଦାର ପରିବାର ଥିଲେ, ମୋତେ ଲାଗୁଛି ଭାରତ ଇତିହାସରେ ବିରଳ ଗୋଟେ ପିଢ଼ି ନୁହେଁ, 3-3 ଚାରି-4 ପିଢ଼ିର 5 ଜଣ ଶହୀଦ ହୋଇଛନ୍ତି। ବୀର ସୁରେନ୍ଦ୍ର ସାଏ, ଏଠିକାର ଯେଉଁ ଲଖନପୁର ଜମିଦାର, ଆପଣଙ୍କର ଭେଡ଼େନ ଜମିଦାର, ବିଭିନ୍ନ ଯେଉଁ ଜମିଦାର ଥିଲେ ଆଦିବାସୀ ସମ୍ପ୍ରଦାୟର, ସେମାନେ ଆମ ପାଇଁ ସଂଗ୍ରାମ କରିଥିଲେ, ନିଜ ଲୁଣ୍ଠନ ହୋଇକିରି ନିଜ ପରିବାରକୁ ଛାରଖାର କରିକିରି ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ତାଙ୍କର ବି ଇତିହାସ ରହିବା ଦରକାର। ଆଜି କି ଐତିହାସିକ ଦିନ ହେ, ଆଜି ଓଡ଼ିଶାକେ ଇତିହାସ ଯେ ହେ ଉସକୁ ହିନ୍ଦୀ ଅନୁବାଦ ଆପଣ ଶଙ୍କରଲାଲ ପୁରୋହିତଜୀକି ନେଇ କିଆ ଆର୍ ଉନ୍କେ ପୁତ୍ର ଆପଣା ଭର୍ତ୍ତୃହରି ମାତାଜୀକି ଉପସ୍ଥିତି ମେ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ରୀୟ ମନ୍ତ୍ରୀ ଉନ୍କେ ଉପସ୍ଥିତି ମେ ପ୍ରଧାନମନ୍ତ୍ରୀଜୀ ନେ ଯେ ଆଜି ଓଡ଼ିଶା ଇତିହାସ କହି ଓଡ଼ିଆ ଇତିହାସ ହିନ୍ଦୀ ମେ ଅନୁବାଦ ହୁଆ ଉସକୁ ଉନ୍ମୋଚନ କିଆ, ବହୁତ ଖୁସି କି ବାତ ହେ। ଓଡ଼ିଶାକେ ଇତିହାସକେ ବାରେ ମେ ସିର୍ଫ ଯେଉଁ ମାନେ ଓଡ଼ିଆ ମେ ଥା ଯେଉଁ ଆର୍ ଅଙ୍ଗ୍ରେଜୀ ମେ ଥା, ତ ଇସକୁ ଓଡ଼ିଶା ମେଁ ହିଁ ସୀମିତ ରହିଗା ଥା।
आज सारे विश्व में, आज सारे भारतवर्ष में हिंदी के माध्यम से, हिंदी को इसको पढ़कर इतिहास उड़ीसा क्या है, इसकी संस्कृति क्या है, इसकी माने अंग्रेजों से मुसलमानों माने और कैसे इसका संघर्ष हुआ, इसका इतिहास बताया जाए। इसमें अपने संबलपुर का इतिहास भी है, वीर सुरेंद्र साय जी के बारे में उन्होंने बताया कि उन्होंने भी इसे माने उड़ीसा को स्वाधीन करने के लिए कैसे उन्होंने अपना संघर्ष किया। इसके आज जो हुआ बहुत खुशी लग अच्छा लग रहा है कि आज हमारे बीच प्रधानमंत्री जी ने इसको उन्मोचक किया। इसके माध्यम से हम उड़ीसा के बारे में सारे भारतवासी, सारे उड़ीसावासी जान पाएंगे, जो कि उड़ीसा में अन्य भाषाभाषी जो विभिन्न भाषाभाषी के रहते हैं वो भी जान पाएंगे हिंदी के माध्यम से उड़ीसा का इतिहास। हाँ, इन इन इस किताब के माध्यम से उड़ीसा का इतिहास वो जान पाएंगे और अपने हिंदी के माध्यम से, और जो संघर्ष है, जो अपना भारतीय संस्कृति है, अपना उड़ीसा की संस्कृति है, उसकी जो व्यवस्था है, कला संस्कृति संघर्ष है, उसके बारे में बच्चों को ये किताबें हर स्कूल में जानी चाहिए। ये जो ये अपने जो उन्मोचन हुआ है, हर महाविद्यालय में, हर स्कूल में बच्चों की लाइब्रेरी में होनी चाहिए, इनको पढ़ाने के लिए मैंने प्रेरित करना चाहिए उड़ीसा सरकार को। वास्तव में यह तो गोटे ऐतिहासिक पदक्षेपटे एटा, कारण राष्ट्रभाषा हिंदी रे एटा अनुवादित हला, एटा बहुमात्रा बहुजन आदृत हो पार। हरिकृष्ण महाता अवदान को दुईटा दिगरे मु मुख्यतः देखे, गोटे हूँ जदिओ से राष्ट्र नेता थिले, तथापि साहित्यिक एवं इतिहास, साहित्य एवं इतिहास दिगरे झंकार पत्रिका प्रकाशन एवं इतिहास दिगरे जहाँ अवदान, मोर जन्मस्थान हूँ घेस, झंकार बोली गोटे पत्रिकाटे बाहरी साहित्य पत्रिकाटे, मुझे जो कलेज पढ़ुला बेले से समय घेस इतिहास को लोकलोचन को आनी पारी हरिकृष्ण महताब तांकर से गोटे संपादक स्तंभ लिखी दे मुझे आज भी हजार थर तर पाद प्रणाम करुच्ची जे घेस इतिहास को, कारण भारत ओडिशार यही बरगड़ मटी स्वाधीनता संग्राम जहाँ अवदान अच्छे ता प्रणिधान योग्य एवं छात्र छात्री मानी यहाँ एक बहुत बड़ संदेश जे निजर भविष्य निजर वर्तमान को समृद्ध करेंगे उच्चतर करेंगे जद्वारा तांकर समय यही वर्तमान इतिहास आहरी मूल्यवान हो। जो आज उन्मोचन पर्वटा है महात्मा गांधी प्रधानमंत्री श्रीयुक्त मोदी महोदय ताकु लोकार्पण कले, एवं मु तो हरेकृष्ण ये भर्तृहरी महताब को मुझे साधुवाद जनाऊँची, एवं जो अनुवादक मु प्रणाम जनाऊँची। एक बलिष्ठ पदक्षेप यह समाज में निश्चित भाव एक संस्कार आणव एवं समृद्ध ये बरगड़ माटी को आहरी भी ओडिशा माटी को आहरी समृद्ध करबोली मु हृदयबोध करुच्ची। यह एक ऐतिहासिक पदक्षेपटे मु हृदयबोध करुच्ची।